ହୁଅ ଭଲା। ବୋଉ କିଛି ଖାଇବାକୁ ଦେ ବୋଉ, ଭାରି ଭୋକ ହଉଛି। ହଉ ହଉ ତମମାନେ ଥାଅ, ମୁଁ ଦେଖେ ବାପା କୁଆଡ଼େ ଗଲେ। ସକାଳ ପହରୁ ଯାଇଛନ୍ତି ଯେ ଏଯାଏ ତାଙ୍କର ଦେଖା ଦର୍ଶନ ନାହିଁ। ପିଲାଗୁଡ଼ାକ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି, କେତେ ଏବେ ତାଙ୍କୁ ବୁଝେଇବି। ବିଧାତା ଗରିବ ଘରେ ପିଲା ଦୁଇଟାଙ୍କୁ ଜନ୍ମ ଦେଇ କାହିଁକି ଏମିତି କଲବଲ କରି ମାରୁଛି କେଜାଣି। ପିଲାଟି ଦିନରୁ ବାପ ଘରେ ମୁଁ ଅତି ଅଲିଅଳରେ ବଢ଼ି ଆସିଥିଲି, ହେଲେ ହେଲେ ଶାଶୁ ଘରକୁ ଆସି କାନ୍ଦି କାନ୍ଦି ଏମିତି ହିନିମାନି ଜୀବନ ବିତେଇବାକୁ କ'ଣ ମୋ ଭାଗ୍ୟରେ ଥିଲା। ଠାକୁରେ, ଏଇଆ କ'ଣ ତମ ମନରେ ଥିଲା ଠାକୁରେ? କନ୍ଦାଇ କନ୍ଦାଇ ମାରିବାକୁ ତର ଇଚ୍ଛା କି ବା କହ, ଜଗତ ଠାକୁର ଇଚ୍ଛାମୟ ହରି ଦିନ ଦୁଃଖ ହରି, ଇଚ୍ଛାମୟ ହରି ଦିନ ଦୁଃଖ ହରି, ଗେଉ ଦୋଷ ଦେଖି କରୁଣାର ଖର, କନ୍ଦାଇ କନ୍ଦାଇ ମାରିବାକୁ ତର ଇଚ୍ଛା କି ବା କହ, ଜଗତ ଠାକୁର। ବୋଉ ବୋଉ ତୁ କାନ୍ଦୁଛୁ? ନାଇଁ ରେ ଧନ, କାନ୍ଦିବି କାହିଁକି। ବୋଉ ଭାରି ଜୋରେ ଭୋକ ଲାଗିଲେଣି, ବୋଉ ଖାଇବାକୁ ଦେ। ମୋ ବାପାଟା ପରା, ମୋ ଧନଟା ପରା, ବାପା ଆସୁଥିବେ, ସେ ଯାହା ଆଣିଥିବେ ତମେ ଦୁଇ ଜଣ ଭାଇ ଭଉଣୀ ମିଶି ଖାଇବ। ସକାଳ ପହରୁ ତ କହୁଛୁ ବାପା ଆସିବେ ବୋଲି, କାଇଁ ବାପା ତ ଆସୁନାହାନ୍ତି? ଆସିବେ ଲୋ ମା ଆସିବେ, କୋଉ ଦୂର ଗାଁକୁ ଯାଇଥିବେ, ଆସୁ ଆସୁ ଡେରି ହେଉଥିବ। ନାଇଁ ତୁ ଆମକୁ ମିଛ କହି ଭଣ୍ଡେଇ ଦଉଛୁ। ନାଇଁ ରେ ଧନ, ବାପା କ'ଣ ତମ ଲାଗି ଖାଇବା ଆଣନ୍ତିନି ଯେ ମୁଁ ତମକୁ ମିଛରେ ଭଣ୍ଡେଇ ଦଉଛି। ହଁ ଆଗରୁ ତ ଆଣୁଥିଲେ, ଏଇ କିଛି ଦିନ ହବ ଆଉ କିଛି ଆଣୁନାହାନ୍ତି। ପଚାରିଲେ କହୁଛନ୍ତି ଆଜି କିଛି ଭଲ ଜିନିଷ ପାଇଲି ନାହିଁ। ହଉ ହଉ ତମେ ଦୁଇ ଜଣ ଯାଉ ଖେଳୁଥିବ, ବାପା ଆସିଲେ ମୁଁ ତମମାନଙ୍କୁ ଡାକିଦେବି। ଭୋକ ପେଟରେ କ'ଣ ଖେଳିବାକୁ ମନ ଲାଗିବ ଯେ ଆମେ ଖେଳିବୁ? ତୁ ଆମକୁ ଡାକିବୁ ତ ବୋଉ? କହିଲି ପରା ଡାକିବି। ହଉ ଆମେ ଖେଳିବାକୁ ଯାଉଛୁ, ଆମେ ଖେଳିବା। ଆଜି ବୋଧେ କୋଉଠୁ କିଛି ସେ ପାଇଲେନି, ନହେଲେ ତାଙ୍କର ତ କୋଉଦିନ ଏତେ ଡେରି ହୁଏନି। ପ୍ରଭୁ ହେ ଜଗନ୍ନାଥ, ଏଇ ତ ଆସିଗଲେଣି। ଯା ହଉ ପିଲାଙ୍କ ତୁଣ୍ଡରେ ମୁଁ କ'ଣ ଟିକେ ଦେଇଦିଏ। ଆଣିଲ ଆଣିଲ, କ'ଣ ଆଣିଛ ଆଗ ଦେଲ, ମୁଁ ପିଲାଙ୍କ ମୁହଁରେ ଦେଇଦିଏ। ସକାଳ ପହରୁ ପିଲା ଦୁଇଟା ଭୋକରେ ଆଉଟୁ ପାଉଟୁ ହେଇଗଲେଣି। ଏ ଗାମୁଛାରେ କ'ଣ କିଛି ନାହିଁ, କ'ଣ କିଛି ଆଣିନ? କ'ଣ ଆଉ ଆଣିବି, କି ଅକାଳ ଦୁର୍ଭିକ୍ଷ ପଡ଼ିଲା ଯେ ଲୋକେ ପେଟକୁ ମୁଠାଏ ଦାନା ନ ପାଇ ବାଟ ଘାଟରେ ଛଟପଟ ହୋଇ ମରି ସଢ଼ୁଛନ୍ତି। ଯୋଉଠି ଦେଖିବ ଖାଲି ମଡ଼ା ଆଉ ମଡ଼ା, ଯାହାର ବା କିଛି ଅଛି ସେମାନେ ଢୋକେ ପିଇ ଦଣ୍ଡେ ଜୀବା ଅବସ୍ଥାରେ ଅଛନ୍ତି। ଆଉ ଇଏ ଭିକାରୀ କି ଭିକ ମୁଠେ ଦଉଛି କିଏ? କେତେ ଗାଁ ବୁଲି ଆସିଲି, କେତେ ଲୋକଙ୍କ ପାଖରେ ହାତ ପତେଇଲି, ହେଲେ ହେଲେ ଏ ଗରିବର ଦୁଃଖ କେହି ବୁଝିଲେ ନାହିଁ କନକ, ଏ ଗରିବର ଦୁଃଖ କେହି ବୁଝିଲେ ନାହିଁ। ସେ କଥା ତ ଆଉ ପିଲା ହିଁ ବୁଝିବେନି, ତାଙ୍କ କଥା ଆମେ ବୁଝିବା। ଆମେ ତାଙ୍କ କଥା କ'ଣ ବୁଝିବା କନକ, ଯିଏ ତାଙ୍କୁ ଏ ସଂସାରକୁ ଆଣିଛି ସିଏ କ'ଣ ତାଙ୍କ ପାଇଁ ଖୁଦ ଖୁଦୁରୀ ମୁଠାଏ ଖଞ୍ଜା କରିପାରିବନି? ହଁ ଖଞ୍ଜା କରିବ ଯେ, ହେଲେ କେତେ ଦିନ ପିଲା ଦୁଇଟା ଏମିତି ଭୋକ ଉପାସରେ ପଡ଼ିଥିବେ? ଜନ୍ମ ଦେଇଛି ଯିଏ ସଂସାରେ ସିଏ ପାରିବ ବଞ୍ଚାଇ, ମା
କରିବାକୁ ଯଦି କରିବ ସେ ଇଚ୍ଛା ରଖିବାକୁ କେହି ନାହିଁ ଏ ଜଗତେ ରଖିବାକୁ କେହି ନାହିଁ। ହଉ ମାରୁଛି କି ତାରୁଛି ତାରି ଇଚ୍ଛା। ମାରେ ସେହି ରଖେ ସେହି ରଖିବାକୁ କେହି ନାହିଁ ମାରେ ସେହି ରଖେ ସେହି ରଖିବାକୁ କେହି ନାହିଁ ସେଇ ତ ଏ ଜଗତ କରତା ମିଛେ ସିନା ଭୁଅ ଧନ୍ଦି ଦିନ ରାତି କାନ୍ଦି କାନ୍ଦି କରି ମନେ ଏ ଅସାର ଚିନ୍ତା କରି ମନେ ଏ ଅସାର ଚିନ୍ତା। ତମେ ଯାହା ବୁଝୁଛ ମୁଁ କ'ଣ ବୁଝୁନି ହେଲେ ତମେ କହୁନ ମୋ ମା ହିଁ ପିଲାଙ୍କ ବିକଳ ଶୁଣି କେତେ ଦିନ ଆଉ ଛାତିକି ପଥର କରି ରହିବି। ଦୁର୍ଭିକ୍ଷ ପଡ଼ିଛି ବୋଲି କେତେ ଆଉ ମିଛ କଥା କହି ତାଙ୍କୁ ଭୁଲେଇବି। କପାଳରେ ତ ଆମର ସେଇଆ ଲେଖା ଅଛି କନକ, ଆମେ ଆଉ କ'ଣ କରିବା? ଆମେ ଯଦି କିଛି ଚେଷ୍ଟା ନ କରି ବଞ୍ଚିବାର ଉପାୟ ଚିନ୍ତା ନ କରିବା ତେବେ କପାଳକୁ ଦୋଷ ଦେଇ ଲାଭ କ'ଣ? ମୋର ବା ଉପାୟ କ'ଣ ଅଛି କନକ? ତମର ଯଦି ଆପଣାର ମଣିଷ କିଏ ଅଛନ୍ତି ତାଙ୍କ ସାହାଯ୍ୟରେ। ଏ ମୋର ମୋର ଆଉ ଆପଣାର ବୋଲି କିଏ ଅଛି? କାହାକୁ ମୁଁ ଦୁଃଖ ଜଣେଇବି? ତା ଛଡ଼ା କିଏ ବା କାହିଁକି ଆମକୁ ସାହାଯ୍ୟ କରିବ? ହଁ ତମେ ଠିକ କହିଛ କନକ, ସମ୍ପଦ ବେଳେ ସମସ୍ତେ ଆପଣାର, ହେଲେ ବିପଦ ବେଳେ ଆପଣାର ହୋଇ ଦେଖାଦେବା ବନ୍ଧୁ ଏ ଦୁନିଆରେ ଖୁବ୍ କମ୍ କନକ। ତା ଛଡ଼ା ମୋର ନିଜର ଆତ୍ମୀୟ କି ବନ୍ଧୁବାନ୍ଧବ ଏଠି କେହି ନାହାନ୍ତି ଯେଉଁମାନେ କି ଏ ବିପଦ ବେଳେ ମୋତେ ସାହାଯ୍ୟ କରିବେ। ତେବେ ତେବେ ଆଉ କ'ଣ ଭାବୁଛ? ଭାବୁଛି ସେଇ ବନ୍ଧୁଙ୍କ କଥା। ବନ୍ଧୁ? ବନ୍ଧୁ ପରା ତମର କେହି ନାହାନ୍ତି ବୋଲି କହୁଛ? ଅଛନ୍ତି କନକ, ମନେ ପଡ଼ିଲା ମୋର ଜଣେ ବଡ଼ ବନ୍ଧୁ ଅଛନ୍ତି। ମୁଁ ଭାବୁଛି ଏ ବିପଦ ବେଳେ ତାଙ୍କ ପାଖରେ ପହଞ୍ଚିଲେ ସେ ଆମର ଦୁଃଖ ବୁଝି ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ତମର ଜଣେ ଏଡ଼େ ବଡ଼ ବନ୍ଧୁ ଥାଉ ଥାଉ ଆମେ ଏତେ ଦୁଃଖ କଷ୍ଟରେ ଚଳୁଛେ। ଆଚ୍ଛା କୁହ ତ ତାଙ୍କ ଘର କୋଉଠି, ଏଠୁ କେତେ ଦୂର ହବ? ଘର ବହୁ ଦୂର ବନ୍ଧୁର ମୋହର ସେତ ଗତି ଆପଣାର ସେତ ଗତି ଆପଣାର ସେତ ଗତି ଆପଣାର ସେତ ଗତି ଆପଣାର ବିପଦେ ସମ୍ପଦେ ସେହି ଏକା ମୋର ବିପଦେ ସମ୍ପଦେ ସେହି ଏକା ମୋର ବନ୍ଧୁ ଗଣେ ଯିଏ ସାର ହେ ସେଇ ତ ବାନ୍ଧବ ମୋର। ତମ ବନ୍ଧୁଙ୍କର ନାଁ ଠିକଣା ତ କହିଲନି? କେତେ ନା ଧରି ଡାକନ୍ତି ତାହାଙ୍କୁ ନା ତ ତାଙ୍କର ଅଶେଷ ଠାବେ ଠାବେ ଘର ରହିଛି ତାଙ୍କର ଠାବେ ଠାବେ ଘର ରହିଛି ତାଙ୍କର ଠିକଣାର ନାହିଁ ଶେଷ ରହିଛି ମୋ ଠାରେ ଆଶିଷ ରହିଛି ମୋ ଠାରେ ଆଶିଷ। ଆମେ ତେବେ କୋଉ ଘରକୁ ଯିବା? ଯୋଉ ଘରକୁ ସମସ୍ତେ ଯାଆନ୍ତି। ସେ ଘର କୋଉଠି? ସେ ଘର ତାଙ୍କର ଅଟେ ଶ୍ରୀକ୍ଷେତ୍ରରେ ଏଠାରୁ ଅନେକ ଦୂର ପାଞ୍ଚ ଜୁଣ ପଥ କଲେ ଅତିକ୍ରମ ପାଞ୍ଚ ଜୁଣ ପଥ କଲେ ଅତିକ୍ରମ ଭେଟିବା ବନ୍ଧୁକୁ ଆମର ମେଣ୍ଟିବ ଏ ଦୁଃଖ ସତ୍ୱର ମେଣ୍ଟିବ ଏ ଦୁଃଖ ସତ୍ୱର। ତମେ ତ କେବେ ତାଙ୍କ ପାଖକୁ ଯାଇନ, ସେ ତମକୁ ଦେଖିଲେ ଚିହ୍ନି ପାରିବେ ତ? ଚିହ୍ନି ମୋତେ ଦୂର ଚିହ୍ନା ଦେବ ନିଶ୍ଚେ ସେ ତ ନୁହେଁ ସ୍ୱାର୍ଥପର ସମ୍ପଦର ବନ୍ଧୁ
नुहे से आमर संपदर बंधु नुहे से आमर चिन्ही करी देव परगे करिबे आमकु आदर करिबे आमकु आदर। तेबे आउ डेरी काहे करुच, चलो पिलामानकु नै तम बंधुघर श्रीक्षेत्रकु चली जिबा, अंतत सेठी किछि दिन भलरे खियापिया करी बंची जिबा। हौ तमे तबे पिंधा लुगा केई खंड गंठिली करि दियो, आमे आउ घड़ीक परे बाहरिबा। हौ कण ठाकुर आखिरे निद ना तेरे जगत विषय चिंतामणि कौन चिंतित कौन भावुंच प्रभु। हाँ लक्ष्मी, मोर जन बंधु ता पिलापिली धरी मो पाख को आसुचे, मुझे कथा भावुली। तमर बंधु? हाँ मोर परम बंधु, ना तांकर बंधु महंती, किंतु मोर बंधु खूब दरिद्र। तमर बंधु से पुणी दरिद्र? हाँ कमला, बंधु भावे जहां को तुम्हें अंतर ग्रहण करिछ, तांको सुखरे न रखी एते दुख दे निजे पुणी दुखरे घारी होछ काहेकि प्रभु? तुम्हें भूल बुझिछ लक्ष्मी, बंधु को समस्ते सुखरे लोड़ंती आदर करंती, किंतु मु मो बंधु को केवल दुखरे आदर करी थाए। मो बंधु मोठारु धन आशा करी आसुनी, आसुची से केवल बंधु दर्शन पाई। दर्शन पाई आसी अछि धाई बहु दूर बंधु मोर रे, दर्शन पाई आसी अछि धाई बहु दूर बंधु मोर रे, आदर ताहाकु पाछोटी आणीबी, आदर ताहाकु पाछोटी आणीबी, न करी न हता दर रे, दर्शन पाई आसी अछि धाई बहु दूर बंधु मोर रे। दुखरे बंधु को परखे जे मुहि कि अछि से नेह तार, दुखरे बंधु को परखे जे मुहि कि अछि से नेह तार, विपदे आपदे साहा मु ताहाकु, विपदे आपदे साहा मु ताहाकु, मणि हाथी आपणार रे, दर्शन पाई आसी अछि धाई बहु दूर बंधु मोर रे। तुमको जगत जो हटिया ठाकुर बोली कहे प्रकृत रे से कथा मिछ नुहे, अन्यर आखिरे लुह भरी दे तमे खूब खुशी हुआ, तुमे इच्छा कले तुम बंधुक अवस्था कण बदली जानता नहीं? हाँ अवश्य बदली जानता, किंतु मुता चाहिनी। सेथि पाई तो समस्ते तुमको हटिया ठाकुर बोली आख्या देचंती, हट देखिले तुम्हें भारी खुशी हुआ। तुम्हें ठीक कहिछ लक्ष्मी, हट न देखिले संतर परीक्षा हेबो किपरि। अच्छा तुम्हें कह तो कमला, तुम्हें जो मन को अचलाचल धन सम्पत्ति सुखरे रखिछ से
ଅନ୍ତରର ଭକ୍ତି ସହିତ ତୁମ ପାଦରେ ପୁଷ୍ପାଞ୍ଜଳି ଦିଅନ୍ତି, ସେମାନେ ତୁମକୁ ପୂଜା କରନ୍ତି କେବଳ ଅଧିକରୁ ଅଧିକ ପାଇବାର ଆଶାରେ। କିନ୍ତୁ ମୋ ବନ୍ଧୁମାନେ କେବଳ ନିଷ୍କାମ ହୃଦୟରେ ମୋର ଦର୍ଶନ କରିବାକୁ ଧାଇଁ ଆସନ୍ତି ବ୍ୟାକୁଳ ଚିତ୍ତରେ ମୋ ପାଖକୁ। ପ୍ରଭୁ, ତମର ସେଇ ବନ୍ଧୁଙ୍କୁ ଦର୍ଶନ କରିବା ପାଇଁ ମୋ ମନ ବି ଖୁବ୍ ଚଞ୍ଚଳ ହୋଇ ଉଠିଲାଣି। ହଉ, ବନ୍ଧୁ ମୋର ଆସିଲେ ବଳେ ଦେଖିବ। ତୁମେ ତେବେ ଏବେ ବିଶ୍ରାମ ନିଅ ପ୍ରଭୁ, ବନ୍ଧୁ ଯେତେବେଳେ ଆସିବେ ସେତେବେଳେ ତାଙ୍କୁ ପାଛୋଟି ଆଣିବ। ଏତେବେଳୁ ଅନିଦ୍ରା ରହି ଚିନ୍ତା କଲେ କ'ଣ ହବ। ସେହି ଚିନ୍ତାରେ ହିଁ ସବୁ ଅଛି କମଳା। ଚିନ୍ତାମଣି ହୋଇ ଚିନ୍ତା ଛାଡ଼ିଦେଲେ ଜଗତ ଯେ ରସାତଳଗାମୀ ହୋଇଯିବ। ମୋ ବନ୍ଧୁ ଆଖିରେ ଯେତେବେଳେ ଯାଏ ପଲକ ପଡ଼ିନି, ମୋ ଆଖିକି ନିଦ ଆସିବ କିପରି? ଷାଠିଏ ପଉଟି ଭୋଗ ଖାଇ ସେବା ପୂଜା ପାଇଁ ଆନନ୍ଦରେ ଅଛି ବୋଲି ମୁଁ କ'ଣ ମୋ ବନ୍ଧୁର ଅନ୍ତର ବୁଝିପାରୁନି? ବନ୍ଧୁଙ୍କ ଦୁଃଖରେ ସ୍ୱୟଂ ଜଗତ ଠାକୁର ଯେତେବେଳେ ଦୁଃଖୀ, କମଳା କ'ଣ ସେ ଦୁଃଖରେ ଭାଗୀ ନୁହେଁ ପ୍ରଭୁ? ତୁମ ବନ୍ଧୁଙ୍କୁ ସଂଖଳିବା ପାଇଁ ମୁଁ ବି ଆଗ୍ରହରେ ତୁମ ସହିତ ଚାହିଁ ରହିଛି ପ୍ରଭୁ। ବେଶ, ଯାହା ଦେବି କମଳିନୀଙ୍କ ଇଚ୍ଛା। ଚାରିଦିନ ହେଲାଣି ବାଟ ଚାଲି ଚାଲି ପାଦ ଥକି ଗଲାଣି। ତମ ବନ୍ଧୁ ଘର ଆଉ କେତେ ଦୂର ଯେ? ଆଉ ବାଟ ଚାଲିବାକୁ ପଡ଼ିବ ନାହିଁ କନକ, ଏଇ ପରା ମୋ ବନ୍ଧୁଙ୍କ ଘର। ଏଇଟା କିନ୍ତୁ ଏଇଟା ତ ଗୋଟେ ମନ୍ଦିର। ହଁ, ଏଇଠି ମୋ ବନ୍ଧୁ ରୁହନ୍ତି। ତୁମେ ପିଲାଙ୍କୁ ଧରି ଏଇଠି ବସିଥା, ମୁଁ ବନ୍ଧୁକୁ ଦେଖା କରି ଏଇ ସାଙ୍ଗେ ସାଙ୍ଗେ ଆସୁଛି। ପିଲା ଦିଟା ଚାଲି ଚାଲି ଭୋକରେ ଡହଳ ବିକଳ ହେଇଗଲେଣି। ଆଉ ଚିନ୍ତା କର ନାହିଁ କନକ, ଏବେଠାରୁ ଆମ ଦୁଃଖ ଗଲା ବୋଲି ଜାଣ। ତୁମେ ନିଶ୍ଚିନ୍ତରେ ଏଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ ବନ୍ଧୁକୁ ଦେଖା କରି ଆସୁଛି। ଯା ବସ। ବୋଉ ଭାରି ଭୋକ ହଉଛି, ବାପା ସାଙ୍ଗେ ସାଙ୍ଗେ ଆସୁଥିବେ। ଆଜି ତ ମୋ ବନ୍ଧୁ ନିଦରେ ଶୋଇପଡ଼ିଲେଣି, ପହଳ ପଡ଼ିଛି ନା, ଏବେଳେ ତାଙ୍କୁ ଆଉ ଦେଖା କରିବାଟା ଠିକ ହବନି। ମୁଁ ଏଇଠି ରହି ଖାଲି ଆସିଛି ବୋଲି ତାଙ୍କୁ ଟିକେ ଜଣେଇ ଦିଏ। ବନ୍ଧୁ, ମୁଁ ତୁମକୁ ଦେଖା କରିବାକୁ ଆସିଥିଲି, କେତେ ବଡ଼ ଆଶା ନେଇ, ହେଲେ ତୁମ ସହିତ
ଦେଖା ହେଇପାରିଲା ନାହିଁ, ଯାଉଛି। ରାତି ପାଇଲେ ତୁମ ପହଡ଼ ଖୋଲିଲେ ମୁଁ ଆଉ ଥରେ ଆସି ଦେଖା କରିବି। କଣ ବନ୍ଧୁଙ୍କ ସାଙ୍ଗେ ଦେଖା ହେଲା? ନା, ଦେଖା ହେଲାନି। ନା, ଆଜି ବନ୍ଧୁଙ୍କର ପହଡ଼ ପଡ଼ିଯାଇଛି, ସେ ଶୋଇପଡ଼ିଛନ୍ତି। ମୁଁ ତାଙ୍କୁ ଦେଖା ନ କରି ଚାଲି ଆସିଲି, କାଲି ସକାଳେ ଯାଇ ଦେଖା କରିବି। ଆଜି ତାହେଲେ ଏ ରାତିଟାରେ ରହିବା କୋଉଠି? ବନ୍ଧୁଙ୍କର ଆମର ଏତେ ଜାଗା ପଡ଼ିଛି, ରାତିଟା ରହିବାକୁ କ'ଣ କୋଉଠି ମିଳିବ ନାହିଁ? ହଉ ଚାଲ। ଆ ବାବା, ଆସ ଏଇଠିକି ଆସ। କ'ଣ ଏଇଠି ରହିବା? ହଁ, ଆଜି ରାତିଟା ଏଇଠି ଶୋଇପଡ଼ିବା, କାଲି ସକାଳ ହେଲେ ମୁଁ ଯାଇ ବନ୍ଧୁକୁ ଦେଖା କରିବି। ହଉ, ଯାହା ତମର ଇଚ୍ଛା। ବୋଉ, ଆମେ କ'ଣ ବାପାଙ୍କ ବନ୍ଧୁଙ୍କ ଘରକୁ ଯିବାନି? ଆରେ ପୁଅ, ଆମେ ପୁରା ବନ୍ଧୁଙ୍କ ଘର ପାଖରେ ଆସି ପହଞ୍ଚି ଗଲେଣି। ବାପା, ମତେ ଭାରି ଭୋକ ହେଲାଣି। ମତେ ବି ତ ଭାରି ଭୋକ ହେଲାଣି ବାପା। ତମେ ଆଗ ପିଲାଙ୍କ ପାଇଁ କିଛି ଖାଇବା ବ୍ୟବସ୍ଥା କର, ଚାରିଦିନ ହେଲାଣି ଭୋକ ସମ୍ଭାଳି ରହିଛନ୍ତି। ଛୋଟ ଛୁଆ ସେମାନେ, କେତେ ଆଉ ଭୋକ ସମ୍ଭାଳି ରହିବେ କହିଲ? ରାତି ଆସି ଅଧ ହେଲାଣି, ଏତେବେଳେ କି ବ୍ୟବସ୍ଥା କରିବି? ଆଜି ରାତିଟା ଏଇ ପାଖ ପେଜ ନଳାରୁ ପେଜ ପିଇ ରହିଯିବା, ସକାଳ ହେଲେ ବନ୍ଧୁଙ୍କ ଘରେ ଭଲ ଭୋଜନ ମିଳିବ। ପେଜ ପିଇବାକୁ କହୁଛ ଯେ, ହେଲେ ପାଖରେ ତ ଆମର ବାସନକୁସନ କିଛି ନାହିଁ, ପିଇବା କେମିତି? ରୁହ, ମୁଁ ଦେଖେ କାଳେ କ'ଣ କୋଉଠି ମିଳିଯିବ। ହେଇ, ଏଇ ଦେଖ ମିଳିଗଲା। କ'ଣ ମିଳିଗଲା? ବୁଝିଲ କନକ, ମୁଁ ଜାଣେ ପରା ମୋ ବନ୍ଧୁ ଆମ ପାଇଁ ସବୁ ବ୍ୟବସ୍ଥା କରିଥିବେ। ତମେ ଟିକେ ଏଇଠି ବସ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ବସ୍ ରେ ମା, ବସ୍ ବାପା। ବୋଉ, ଭାଇ ଭୋକ ହେଲାଣି। ଭୋକ ହେଲାଣି? କନକ, ଏ କୁଡ଼ୁଆରୁ ପିଲାମାନଙ୍କୁ କିଛି କିଛି ପେଇ ଦିଅ। କନକ, ଏଥିରୁ ତମେ ବି କିଛି ପିଇ ଦିଅ। ତମେ ପିଇବନି? ହଁ, ମୁଁ ତ ନିଶ୍ଚୟ ପିଇବି। ବୁଝିଲ କନକ, ଯୋଉ ବନ୍ଧୁର ପେଜ ପାଣି ଏତେ ଶାନ୍ତି ଦଉଛି, ତାର ଖାଇବା ଜିନିଷ କେତେ ଶାନ୍ତି ନ ଦବ। ସତରେ ଇଏ ତ ପେଜ ନୁହେଁ, ଅମୃତ। ତମେ ଠିକ କହିଛ କନକ, ଗଣ୍ଠିଲଟା ମୁଣ୍ଡ ତଳେ ଦେଇ ପିଲାମାନଙ୍କୁ ଶୁଏଇ ଦିଅ, ମୁଁ ଏଇଠି ବସିଛି। ହଉ, ଶୋଇପଡ଼ ବାପା, ଶୋନ।
ବନ୍ଧୁଙ୍କ ସାଙ୍ଗରେ ଦେଖା ହେଲା ପ୍ରଭୁ? ହଁ, ଦେଖା ହେଲା ଯେ, କିନ୍ତୁ ଦୂରରୁ। ଦୂରରୁ? ମୋର ପହଡ଼ ପଡ଼ିଥିଲା ବୋଲି ବନ୍ଧୁ ମୋର ପାଖକୁ ନ ଆସି ଚାଲିଗଲେ। କ'ଣ ତାଙ୍କ ଘରକୁ ଫେରିଗଲେ? ନା ନା, ଯେଉଁ ବନ୍ଧୁ ମୋତେ ଦେଖା କରିବା ପାଇଁ ଏତେ ବାଟ କଷ୍ଟ କରି ଚାଲି ଚାଲି ଆସିଛନ୍ତି, ସେ ମୋତେ ଦେଖା ନ କରି ଚାଲିଯିବେ କେମିତି? ତେବେ ସେ ଗଲେ କୁଆଡ଼େ? ଆମ ପେଜନଳା ପାଖରେ ସ୍ତ୍ରୀ ପିଲାଙ୍କୁ ଧରି ଭୋକ ଉପାସରେ ପଡ଼ି ରହିଛନ୍ତି। କ'ଣ କହିଲ ପ୍ରଭୁ, ଆମ ଘରକୁ ଆସି ସେମାନେ ଉପାସରେ ପଡ଼ି ରହିଛନ୍ତି? କ'ଣ ଆଉ କରାଯିବ କୁହ। ଆମ ଭଣ୍ଡାରରେ ତାଙ୍କ ପାଇଁ କୌଦ୍ରବ୍ୟ ଉଣା ଅଛି ଯେ ସେମାନେ ଭୋକ ଉପାସରେ ପଡ଼ି ରହିଛନ୍ତି। ବନ୍ଧୁ ଘରକୁ ଆସି ବନ୍ଧୁ ଯଦି ଉପାସରେ ରହିବେ, ତେବେ ତୁମର ବନ୍ଧୁପଣି ଆଉ ରହିଲା କେଉଁଠି? ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କର ପ୍ରଭୁ। ପହଡ଼ ପଡ଼ିଗଲାଣି, ଭଣ୍ଡାର ଘର ମୁଦ ଦିଆ ସରିଲାଣି, ଏ ଅସମୟରେ ତାଙ୍କ ପାଇଁ ମୁଁ କ'ଣ ଯେ ବ୍ୟବସ୍ଥା କରିବି? କାହିଁକି ମୋ ପାଖରେ ମିଛରେ ଛଳନା କରୁଛନ୍ତି ପ୍ରଭୁ? ଜଗତର ଠାକୁରଙ୍କ ପାଇଁ କ'ଣ କେବେ ଭଣ୍ଡାର ଘର ମୁଦ ଦିଆ ହେଇପାରେ? ଚାଲ ପ୍ରଭୁ ଚାଲ, ମୁଁ ନିଜ ହାତରେ ସବୁ ଜିନିଷ ସୁବର୍ଣ୍ଣ ଥାଳିରେ ବାଢ଼ିଦେବି, ଆଉ ତମେ ନିଜେ ନେଇ ତାଙ୍କୁ ଦେଇ ଆସିବ। ହଉ, ଯାହା ଦେବି ଅନ୍ନପୂର୍ଣ୍ଣାଙ୍କର ଇଚ୍ଛା। ଆସ ପ୍ରଭୁ। ବନ୍ଧୁ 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 ଏ ଶୁଣୁଛ, କିଏ ତମ ନାଁ ଧରି ଡାକୁଛନ୍ତି? ଏ ମୋ ନାଁ ଧରି କାହିଁ? ଏ ଶୁଣୁନ, ମତେ ପରା ଶୁଭିଲା। ବନ୍ଧୁ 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 ଏଇ ପୁଣି ଡାକିଲେଣି, ଶୁଣିଲ ତ? ବୁଝିଲ କନକ, ଏ ଶ୍ରୀକ୍ଷେତ୍ରରେ ମୋ ପରି କେତେ ବନ୍ଧୁ ଅଛନ୍ତି, ସେ ମତେ ଡାକୁଛନ୍ତି ବୋଲି ମୁଁ ଜାଣିବି କେମିତି କହିଲ? ଯାଜପୁରିଆ ବନ୍ଧୁ, ହୋ ଯାଜପୁରିଆ ବନ୍ଧୁ। ହେ ଶୁଣ, କିଏ ଯାଜପୁରିଆ ବନ୍ଧୁ ବୋଲି ଡାକୁଛନ୍ତି, ତମେ ଯାଇ ଦେଖିଲ? ଆଉ କ'ଣ କେହି ଯାଜପୁରିଆ ବନ୍ଧୁ ଏଠି ନଥିବେ ଯେ ସିଏ ମୋତେ ଡାକୁଛନ୍ତି? ହଉ, ତମେ କହୁଛ ଯେତେବେଳେ, ଯାଇ ଦେଖୁଛି। କାଇଁ କେହି ତ କୋଉଠି ନାହାନ୍ତି, ତାହେଲେ ମୋତେ ଆଉ ଡାକିଲା କି? ଆସ ବନ୍ଧୁ ଆସ। ଆସ ବନ୍ଧୁ, ମୁଁ ପରା ତମ ଅପେକ୍ଷାରେ ରହିଛି। ଏ ମୋ ଅପେକ୍ଷାରେ? ମୋ ଅପେକ୍ଷାରେ କାହିଁକି ଗୋସେଇ? ତୁମ ବନ୍ଧୁ ଏସବୁ ଜିନିଷ ତୁମ ପାଇଁ ପଠେଇଛନ୍ତି। ବନ୍ଧୁ ମୋ ପାଇଁ ଏସବୁ ଜିନିଷ ପଠେଇଛନ୍ତି? ହଁ, ନିଅ ଏ ଥାଳିଟି ନିଅ, ଏଥିରେ ଯାହା ଅଛି ତୁମେ ସମସ୍ତେ ଖାଇବ, ନିଅ। ହଉ ହଉ, ବନ୍ଧୁ ଯାହାକୁ ଏତେ ସ୍ନେହରେ ମୋ ପାଖକୁ ପଠେଇଛନ୍ତି, ତାକୁ ଆନନ୍ଦ ଅନ୍ତରରେ ମୁଁ ଘେନା ନ କରିବି କେମିତି? ଦିଅନ୍ତୁ ଦିଅନ୍ତୁ ଗୋସେଇ। ହଁ, ସେ କହିଛନ୍ତି ତୁମେ ସମସ୍ତେ ଖାଇପି ଆନନ୍ଦରେ ରୁହ, କାଲି ସକାଳେ ସେ ତୁମ ପାଇଁ ଅନ୍ନବସ୍ତ୍ରର ବ୍ୟବସ୍ଥା କରିଦେବେ। ବନ୍ଧୁଙ୍କର ଯାହା ଇଚ୍ଛା। ଗୋସେଇ ଗୋସେଇ, ଏ ମୋ ହାତକୁ ଥାଳିଟା ବଢ଼େଇ ଦେଇ ଗୋସେଇ କୁଆଡ଼େ ଅନ୍ତର୍ଦ୍ଧାନ ହେଇଗଲେ।
ना ना ये गोसाई नुहति ये निश्चय दिन बांधव ब्राह्मण विषय मो पाई खाइबा धरी आसीथिले हे दिन बांधव हरि तुमे ये गरीब बंधु मंत्र दुख बुझी तापाई खाइबा को नहीं आसीथिलो मु तुमको चिन्ही पारली नाही बंधु भाव रे मु तुमको आथर जत्न करी पारली नाही मु हतभाग्य जगत ठाकुर को पाखरे पाई ताको पाद पद्म रे प्रणाम करी ताको पाद धूली टिके नहीं पारली नाही हे मायावी ठाकुर काहे कि बंधु महंत की माया कल प्रभु हो बंधु देइथिबा दरब पिला मान को खाइबा को दिए कनक तमे एते बळ जाई कोठी थिलो ए सब कोण ए सब खाइबा दरब बंधु आम पई पठै चंती तमे पिला मान को उठा शीघ्र खाइबा को दियो मारी उठो खाइबो उठो बापा रे उठो खाइबो बापा आनी चंती खाइबा को खुआई दियो कनक तमे भी खाओ तमे खाओ हाँ मु भी खाऊची सुआदिया खाद्य मु केबे खाइ नथिलि से परै सुआदखिया बंधु भलो नहले ताको कोन किछि रुचे तमरे इत्ते बडा बंधु थाउ थाउ आमे इत्ते दुख कष्ट रे चलुथुलु तमरे कोन ताको कथा आजि जाय मने पडु नथिला सबु सेइ बंधुंकर दया ताको डोरी न लागिले ताको पाप कोन आसीबो हां से कथा सत हौ खाइबा त सरला तमे एटी थाउ मु थालीटा धोइ देई तांको फेरे दे आछि बो पानी ए कनक पिला मानकु पेजनला पाकु नै जा सेउटु पेजो ढोक ढोके पी एइति थिबो मु सांगे सांगे फेरे दे के आछि आसरे पिले गोसेई गोसेई ए केइ त कोन देखा जाउ नाथि गोसेई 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 ए केई कोन सुनु नांती चारिपट कबाट दिए सरलाणी कोउठी हेले भितर को जीवा को रास्ता नाही कोन करिवि गोसेई बंधु गोसेई मु जाजपुरिया बंधु डाकुची तुम थालीटा आनीची नै जा गोसेई बंधु गोसेई ना केही तो कौन सुनु नांती कौन भी करी भी ठीक अच्छे मो पाखरे थालटा रखी थी सकाळे आनी फेरी थी अरे नहीं गला रे किए नहीं गला रे अरे ठाकुरंग सुना थालटा किए नहीं गला रे गोर घटना घटी गला हे शिवाना हे मधुना अरे धाई
আসরে আরে দাই আসরে কোন হইছি গোসাই কাই কে তোড়া পাট্টা করছ আরে মন্দির ভিতরে ঘোর অনীতি দেখা দেলানি ঘোর অনীতি কোন হইছি গোসাই আরে কোন ন হইছি কালি রাতি রে কে গটায় ঠাকুরঙ্গ বড় সোনা তালিটা চুরি করি নেইছি হ্যাঁ ঠাকুরঙ্গর সোনা তালি চুরি হয়ে যাইছি আরে হ পরা ঘোর কলিকাল ঘটি গলানি ঘোর কলিকাল আরে যে সে সোনা তালি কি চুরি করিছি তাকু ধর্ম সহিবনি রে ধর্মকু ডর থিলে সি কোন এমিতি কাম করথান্তা এ এ আরে দেখিলো দেখিলো সেটি যে লোকটা শোইছি তা পিলা ছুয়াঙ্কু ধরিকি তা মুন্ড পাখরে গোটায় কোন চকচক দুসুছি আরে দেখুছ দেখুছ কেম ঠাকুরঙ্গ তালি মুন্ড তলে যাইকিনা শোইছি দেখুছ আবে উঠ কালি রাতিরে মো বন্ধু এ থালিরে খাইবা জিনিস মতে দেই যাইথিলে খাই সারি থালিটি ফেরাইবাকু গলা বেলকু সমস্তে শোই পড়িছিলে সেইতপাই পাখরে রাখিছিলি আজি তাকু ফেরেই তাঁতি এ শুনুছ শুনুছ মধুনা শিবানা এ চোর কোন কহুছি শুনুছ ইয়াকু কোয়াড়ে তা বন্ধু আসি এ থালিরে খাইবা দেই দেই চালি গলা আরে অন্যইছ কোন ধর তাকু বাঁধি দিও তাকু কাই বাঁধি নেই জিবে সে কি দোষ করিছন্তি আম পাখরে থালিটি দেখি সে মানে মতে চোর বলি কহুছন্তি কনক গোসেই তাঁকর কিছি দোষ নাই গোসেই তাঁক কথা বিশ্বাস করন্তু কালি রাতিরে এ থালিরে তাঁক বন্ধু খাইবা জিনিস আনি দেই যাইথিলে এ সবু বাজে কথা চুরি করি সাধু পণিয়া দেখাউছ হ্যাঁ মতে ভণ্ডাউছ গোসেই বিপদ আপদরে যৌ ঠাকুরঙ্ক পাখরে আমি শরণ নৌছু তাঁক পূজা থালি পুনি আমি চুরি করিবু তাঁক ছাড়ি দিও গোসেই তাঁক ছাড়ি দিও মতে বিশ্বাস কর গোসেই এ থালি মু চুরি করি নাই মু তোমাকে নেহুরা হচ্ছি গোসেই তুমি যাহা কহুছ কুহ পছকে হেলে চোর বলি কুহ নাই সাধু পণিয়া যদি তোর এত থিলা তাহলে লোভরে ঠাকুরঙ্ক থালিয়া চুরি করতুল কাই ভাবিছু চুরি করি নাই পলাই যাবু নাই এই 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 চল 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 চোর কোটিকার চল গোসেই তাঁকু ছাড়ি দিও গোসেই তাঁকর কিছু দোষ নাই হে ঠাকুরে তোমার কোন এই করুণা হেলা কান্দ নাই কনক কান্দ নাই প্রভুঙ্কর যদি মো প্রতি প্রকৃত দরদ থিব তাহলে মু নিষ্কলঙ্ক ভাবরে ফেরি আসিবি হে বন্ধু মু তমরি ডাকরারে এটিকে আসিথিলি পুনি তমরি নির্দেশরে মু চোর হই বন্যা হই যাউচি যা তোমার ইচ্ছা বন্ধু তোমার ইচ্ছা চল কোসেই চল চোর বলি যেতবেলে মতে ধরি নেইছ মতে যাহা দণ্ড দেব ও সবু মথা পাতি সই চল আ চল মো সঙ্গে ও বাপাঙ্ক এমন সব কুয়াড়ে নেই যাউছন্তি বউ এমানে বাপাঙ্ক কাই কি নেই যাউছন্তি মিছরে চোর বলি সে মানে বাপাঙ্ক ধরি নউছন্তি বাপা কোন আম পাখ কো আও আসিবে নি বউ আসিবে রে মা যদি ঠাকুরঙ্কর দয়া থাকে তাহলে নিশ্চয় আসিবে হে ঠাকুরে তবে ভরসা আজি কোন প্রভু শোইবে নাই কি বন্ধু দর্শন তো সরিলা আও পুনি চিন্তা কোন সেই বন্ধু লাগি মোরে বে চিন্তা পদ্মালয়া বন্ধুঙ্ক পাই চিন্তা কোন তাঙ্ক অন্নবস্ত্র পাই মু তাঙ্ক সমস্ত দ্রব্য দেই সন্তুষ্ট করিবি প্রভু অন্নবস্ত্র পাই মু চিন্তা করু নাহি লক্ষ্মী কালি রাতিরে সুবর্ণ থালিরে আমার যেউ লাগি দ্রব্য নেই মু বন্ধুকু দেই আসিথিলি সেতি পাই সে আজি দণ্ডিত কাহি কি প্রভু সেথিরে সেথিরে তাঙ্কর অপরাধ কোন
ସୁବର୍ଣ୍ଣ ଥାଳିଟି ତାଙ୍କ ପାଖରେ ରହିଯାଇଥିଲା। ସେବକମାନେ ଥାଳିଟି ନ ପାଇ ଚାରିଆଡ଼େ ଖୋଜିଲେ। ଶେଷରେ ବନ୍ଧୁଙ୍କ ପାଖରେ ପାଇ ତାଙ୍କୁ ଚୋର ବୋଲି ଭାବି ବାନ୍ଧି ନେଇଛନ୍ତି। ତୁମ ପରି ବନ୍ଧୁ ପାଖକୁ ଆସି ବନ୍ଧୁ ଯଦି ଏଭଳି ଦଣ୍ଡ ଭୋଗିବେ, ତେବେ ତୁମ ବନ୍ଧୁପଣିଆର ମହତ୍ତ୍ୱ ଆଉ ରହିଲା କୋଉଠି? ସେ ତୁମର ବନ୍ଧୁ ବୋଲି ସେବକମାନେ କ'ଣ ଜାଣିପାରିଲେ ନାହିଁ? କେମିତି ଜାଣିବେ? ଏମାନେ ମୋର ସେବକ ହେଲେ ବି ୟାଙ୍କର କ'ଣ ସେ ଦିବ୍ୟଚକ୍ଷୁ ଅଛି ଯେ ଚିହ୍ନିବେ? ମୋ ପାଖକୁ ଆସି ବନ୍ଧୁ ବିଚରା କେତେ କଷ୍ଟ ଭୋଗିଲେ। ଏବେ ତାହେଲେ ଉପାୟ କ'ଣ ପ୍ରଭୁ? ଉପାୟ ଉପାୟ ମୁଁ ଚିନ୍ତା କରିସାରିଛି ଲକ୍ଷ୍ମୀ। ମନ୍ଦିର ତ୍ୟାଗ କରି ମୋତେ ଏବେ ଠାକୁର ରାଜାଙ୍କ ଉଆସକୁ ଯିବାକୁ ପଡ଼ିବ। ରାଜାଙ୍କୁ ସ୍ୱପ୍ନାଦେଶ ଦେଲେ ବନ୍ଧୁ ମୋର ମୁକ୍ତି ପାଇବେ। ହଁ, ସେଇଆ କର ପ୍ରଭୁ, ସେଇଆ କର। ବେଶ, ମୁଁ ତେବେ ଆସୁଛି ପଦ୍ମାଳୟ। ଗଜପତି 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 ଗଜପତି, ତୁମେ ତ ଉଆସରେ ଶାନ୍ତିରେ ଶୋଇଗଲ, ଶାନ୍ତିରେ ଶୋଇଗଲ। ଏଣେ ମନ୍ଦିରରେ କ'ଣ ଘଟୁଛି, ମନ୍ଦିରରେ କ'ଣ ଘଟୁଛି କିଛି ଚିନ୍ତା କରିଛ? କିଛି ଚିନ୍ତା କରିଛ? ମୋ ପାଖକୁ ମୋର ବନ୍ଧୁ ପିଲାପିଲି ନେଇ ଆସି ମୋର ଦର୍ଶନ ପାଇ ନପାରି ପେଜନଳା ପାଖରେ ଭୋକରେ ଶୋଇଥିଲେ। ମୁଁ ତାଙ୍କ ଦୁଃଖ ଜାଣି ସୁବର୍ଣ୍ଣ ଥାଳିରେ ମୋର ଲାଗି ଦ୍ରବ୍ୟ ନେଇ ତାଙ୍କୁ ଦେଇ ଆସିଥିଲି। ମନ୍ଦିରର ସେବକମାନେ ଥାଳି ନ ପାଇ ଚାରିଆଡ଼େ ଖୋଜିଲେ। ମୋ ବନ୍ଧୁ ପାଖରୁ ଥାଳିଟି ପାଇ ତାଙ୍କୁ ଚୋର ବୋଲି ବାନ୍ଧି ନେଇଛନ୍ତି। ତୁମେ ଅବିଳମ୍ବେ ଯାଇ ତାଙ୍କୁ ବନ୍ଧନମୁକ୍ତ କର, ବନ୍ଧନମୁକ୍ତ କର, ଏବଂ ଅପରାଧ ପାଇଁ ତାଙ୍କ ପଦରେ ବିନୟୀ ହୋଇ କ୍ଷମା ପ୍ରାର୍ଥନା କର। ପ୍ରଭୁ ପ୍ରଭୁ ପ୍ରଭୁ, ମୋ ନିକଟରେ ଉଭା ହୋଇ ପୁଣି କେଉଁଆଡ଼େ ଅନ୍ତର୍ଧାନ ହୋଇଗଲେ? ଆପଣଙ୍କ ସେବାକାରୀଙ୍କ ଅନୀତି ପାଇଁ ମୁଁ ଆପଣଙ୍କ ସିଚରଣ ବିନ୍ଦରେ କ୍ଷମା ପ୍ରାର୍ଥୀ। ପ୍ରଭୁ, ଆପଣଙ୍କ ଆଦେଶ ପାଳନ କରି ଏଇ ମୁହୂର୍ତ୍ତରେ ବନ୍ଦୀକୁ ମୁକ୍ତ କରିବାକୁ ମୁଁ ବାହାରିଲି। ପ୍ରଭୁ, ମୁକ୍ତ କରିବାକୁ ମୁଁ ବାହାରିଲି। ବିରାଧ ବୀରବର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଗଜପତି ମହାରାଜା ଶ୍ରୀ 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 ପ୍ରତାପ ରୁଦ୍ରଦେବ ଶ୍ରୀମନ୍ଦିରକୁ ବିଜେ। ମହାମନ୍ତ୍ରୀ, ଠାକୁରଙ୍କ ଥାଳି ଚୋରି ଅଭିଯୋଗରେ ଯାହାଙ୍କୁ ବନ୍ଦୀ କରାଯାଇଛି ତାଙ୍କୁ ମୁକ୍ତ କରାଯାଇଛି ତ? ଗଜପତିଙ୍କର ଆଦେଶ କାର୍ଯ୍ୟ ହେଇଛି, ଏଇ ତ ସେମାନେ ଆସୁଛନ୍ତି। ମଣିମା, ଏଇ ସେ ବନ୍ଦୀ। ଆସ ଆସ ବନ୍ଧୁ, ତୁମେ ବଡ଼ ଠାକୁରଙ୍କର ପରମ ବାନ୍ଧବ। ତୁମର ପଦ ରଜ ଦେଇ ଏ ଜୀବନ ଧନ୍ୟ କର ହେ ମହାପୁରୁଷ। ତୁମ ପରି ଜଣେ ହେଲେ କେହି ତ ଦେଖି ନାହିଁ, ତ ଦେଖି ନାହିଁ ତ ଜଗବନ୍ଧୁଙ୍କର ବନ୍ଧୁ ବୋଲାଇଛ, ଜଗବନ୍ଧୁଙ୍କର ବନ୍ଧୁ ବୋଲାଇଛ ବିଶାରଦ ତୁମେ ସାମନ୍ତ ଦେଖି ନାହିଁ ତ, ଦେଖି ନାହିଁ ତ ପ୍ରଭୁ ବନ୍ଧୁ ଜନ ତୁମେ ତ ମହାନ, ବନ୍ଧୁଛି ତୁମ ଚରଣ ତ ପ୍ରଭୁ ବନ୍ଧୁ ଜନ ତୁମେ ତ ମହାନ, ବନ୍ଧୁଛି ତୁମ ଚରଣ
ଭକ୍ତ ପଦର ଯୋଦାନେ ଅଧମ ଜନରେ କରିବ କାରଣ ତୁମେ ତ ଦେଖି ନାହିଁ ତ ଦେଖି ନାହିଁ ତ ଏ ଦିନହୀନ ବନ୍ଧୁ ମହାନ୍ତି କି ଏତେ ବଡ଼ ଆସନ ଦେଇ ଆଉ ଲଜ୍ଜିତ କରନ୍ତୁ ନାହିଁ ମଣିମା, ମୁଁ ଯେ ମୂଢ଼ ଅଜ୍ଞାନ। କେଉଁ ତପ କଲ ବନ୍ଧୁଙ୍କୁ ପାଇଲ, ନୁହଇ ସାମାନ୍ୟ ଏ ହାତ। କେଉଁ ତପ କଲ ବନ୍ଧୁଙ୍କୁ ପାଇଲ, ନୁହଇ ସାମାନ୍ୟ ଏ ହାତ। ମୁହିଁ ଯେ ଅଜ୍ଞାନ ନାହିଁ ସଦ ଜ୍ଞାନ, ଚରଣେ କରେ ପ୍ରଣିପାତ। ଦେଖି ନାହିଁ ତ ଦେଖି ନାହିଁ ତ ମଣିମା, ଆପଣ ଏ କ'ଣ କହୁଛନ୍ତି ମଣିମା? ଲକ୍ଷେ ରାଜାଙ୍କର ମୌଢ଼ମଣି ଆପଣ ଠାକୁର ରାଜା, ଏ ଦିନ ଭିକାରୀର ପଦବନ୍ଦନା କରି କାହିଁକି ଆଉ ଲଜ୍ଜା ଦେଉଛନ୍ତି ମଣିମା? ସେ ପ୍ରଭୁଙ୍କର ପ୍ରିୟ ବାନ୍ଧବ, ସେ ଗଜପତି ପ୍ରତାପ ରୁଦ୍ରଙ୍କର ମଧ୍ୟ ପୂଜ୍ୟ। ମୋ ଅପରାଧ ଲାଗି ମୁଁ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥୀ। ଆଶା କରେ ଆପଣ ନିଶ୍ଚୟ ଆପଣଙ୍କ କ୍ଷମା ଗୁଣରେ ମୋତେ କ୍ଷମା ପ୍ରଦାନ କରିବେ। ମହାରାଜ, କ୍ଷମା ଦେବାର ଶକ୍ତି ଏ ମୂଢ଼ ଅଜ୍ଞାନର ନାହିଁ, ଅଛି କେବଳ ସେଇ ଜଣଙ୍କର ଯାହାଙ୍କ ପଦାର ବିନ୍ଦରେ ଆମେ ସମସ୍ତେ ଆଶ୍ରିତ। ତଥାପି ଜଗତର ନାଥ ଜଗନ୍ନାଥଙ୍କର ଯେ ପ୍ରିୟ ବାନ୍ଧବ, ସେ ସମସ୍ତଙ୍କର ପୂଜ୍ୟ ନମସ୍ୟ। ମହାରାଜ, ମୋ ସ୍ତ୍ରୀ ପିଲା ଦୁଇଟି ମୋତେ ନ ପାଇ ଭାରି ବିକଳ ହେଉଥିବେ, ମୁଁ ସେମାନଙ୍କୁ ସାକ୍ଷାତ କରିବି। ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ, ଚାଲନ୍ତୁ ମୁଁ ମଧ୍ୟ ସେମାନଙ୍କ ନିକଟକୁ ଯିବି। ଆସନ୍ତୁ ମଣିମା, ବିଜେ କରନ୍ତୁ। ତୁମେମାନେ ସବୁ ମନ ଦୁଃଖ କାହିଁ କରୁଛ? ବନ୍ଧୁଙ୍କ ଆଦେଶରେ ଗଜପତି ମହାରାଜା ମୋତେ ବନ୍ଧନ ମୁକ୍ତ କରିଛନ୍ତି। ଆଉ ତୁମର ଦୁଃଖ କରିବାର କୌଣସି କାରଣ ନାହିଁ ମା। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ମୁଁ ତୁମମାନଙ୍କ ପାଇଁ ଘର ତୋଳାଇଦେବି, ସେଠାରେ ତୁମେ ସୁଖରେ ରହିବ, ଆଉ ସବୁ ଜିନିଷ ତୁମ ପାଇଁ ଖଞ୍ଜା କରିଦେବି। ଆସ ଆସ ମୋ ସାଥିରେ। ଚାଲ କନକ, ପିଲାମାନଙ୍କୁ ନେଇ ଚାଲ।